ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଅଧ୍ୟାୟ ଦେବହୂତିରୁବାଚ। ଏମନ୍ତେ ପୁତ୍ରବାକ୍ୟ ଶୁଣି ଆନନ୍ଦେ କଧର୍ମ ଘରଣୀ ଚରଣେ ପୁଣ ପଡ଼ି କପାଳେ ବେନି କର ଯୋଡ଼ି। ଭୋ ପ୍ରଭୁ ମତେ କର ତ୍ରାହି କହି ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମ ମୂଳେ ବ୍ରହ୍ମା ଉପୁଜି ମହାଜଳେ। ପ୍ରଜା ସଜିଲା ବଧାନେ ସାଧିଲା ଯାର ପାଦ ଧ୍ୟାନେ। ସେ ହରି ନାମ ଏ ସଂସାରେ ଯେବା ଶୁଣନ୍ତି ନିରନ୍ତରେ। ମୁଖେ ବଦନ୍ତି ନିରବଧି ତରନ୍ତି ଅଜ୍ଞାନ ଜଳଧି। ସୁଜନ ଦୁର୍ଜନ ବିଚାର ଜହିଁ ଚଣ୍ଡାଳ ଦୁରାଚାର ତାର ପଦନୁ କୃଷ୍ଣ ବାଣୀ କନେ ଶୁଣନ୍ତି ଯେତେ ପ୍ରାଣୀ। ସ୍ୱଭାବେ ଅଜ୍ଞାନ ବିଧୁଂସେ ଅନ୍ତେ ସେ କୈବଲ୍ୟ ମିଶେ। ଶ୍ରୀ ଭଗବାନ ବାଚ କହନ୍ତି ପ୍ରଭୁ ଭଗବାନ ଭମାତା ହୁଅ ସାବଧାନ। ଯେ କାଳ ପୁରୁଷ ପୁରାଣ ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ ମୁଁ କହି ପାରିବହିଁ କେତେ। ଏ ଯେତେ ଜୀବଲୋକ ଅଛନ୍ତି ତା ଗତି କେହି ନ ଜାଣନ୍ତି। ସେ କାଳ ସନାଶଇ ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହ ଧରି ଏ ସ୍ଥୂଳ ସୂକ୍ଷ୍ମ ଆଦି କରି ସକଳ କରଇ ଭକ୍ଷଣ ক্ষুধার্তে ଯେ ସନ କୃପଣ ଯେନେ ସମୀର ବଳିୟାର ଜିମୁତ କରଇ ବିହାର ତାଗନ ତାଗତି ନ ଜାଣେ ଯେସନ ହୋଇ ଦେବଗଣେ କାଳର ଗତି ନ ଜାଣନ୍ତି। ସେ କାଳ ବସେ ଭ୍ରମୁଥାନ୍ତି ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚଇ ସେ ଅର୍ଥ କାଳ ତା ହରଇ। ତ୍ରିଲୋକ ସୁଖ ଯାହା ପାଇଁ ସେ ଅର୍ଥ କାଳ ବିନାଶଇ। ସେ କାଳ ବସେ ବଳିୟାର କେ ଜାଣି ପାରେ ଗତି ତାର ସୂକ୍ଷ୍ମ ସ୍ୱରୂପ ବିହରଇ ମନ ବଚନେ ଭେଦ ନଇ। କୃଷକ ଜନ ପ୍ରାୟ ହୋଇ ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ବରହି ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା ହୃଦେ ନ ବସେ ଜୀବ ଦୟା। ନିର୍ଦ୍ଦୟ ଭାବେ ମୂଢ଼ପଣେ କାଳ ଗରା ସେ ପୁଣ୍ୟହୀନେ। ତାହାର ନାହିଁ ପକ୍ଷାପକ୍ଷ ସକଳ କରଇ ସୁରକ୍ଷ। ଏ ଜୀବ ଅତି ମତିହୀନ ଅର୍ଥ ସଞ୍ଚଇ ପ୍ରତିଦିନ। ଯେ ଅର୍ଥେ ମୃତ୍ୟୁ ଉପଗତେ ନ ଜାଣେ ମୂଢ଼ ପଣ୍ଡିତେ। ଉପଗତ ନ ଜାଣେ ମୂଢ଼ ପଣ୍ଡିତ। ଅନିତ୍ୟ ଦେହ ନ ବୁଝଇ ବ୍ୟାପାର କରେ ଦୁଃଖ ସହି। ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି। ଏ ଦେହ ପରମାତ୍ମା ମୋହେ ମୋହର ବୋଲି ନିତ୍ୟ କହେ। ଏ ମହା ମୋହେ ପଡ଼ିଅଛି ଏଣୁ ଏ ନ ବୁଝଇ କିଛି। ସଂସାର ମଧ୍ୟ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି ସର୍ବତେ ପୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମନେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ ପଡ଼ିଥାଇ ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର ତଥାପି ଦୁଃଖ ନୁହେଁ ଦୂର। କରଇ ନରକ ଯୋନି ନ ଛାଡ଼ଇ ଅଜ୍ଞାନ ମୋହେ ସ୍ନେହ ବଇ। ଦେହ କଳତ୍ର ସୁଖ ଘର ପଶୁ ଭୃତ୍ୟାଦି ବନ୍ଧୁ ମୋର। ଏ ମନକୁ ଏଣେ ଦୃଢ଼ କରି ସୁଖ ମଣଇ ଦୁଃଖ ଦୃଢ଼ କରେ ସୁଖ ମଣଇ ଦୁଃଖ ଘରେ। ମଣଇ କୃତାର୍ଥ ହୋଇଲି ଅନେକ ସୁଖ ମୁଁ ଲଭିଲି। ମତୁଲେ ନାହିଁ ଭାଗ୍ୟବନ୍ତ କେ ଅଛି ମୋ ସମ ଜଗତ। ତହିଁରେ ଯେତେ ସୁଖ ହୁଏ ନ ବୁଝି ପଡ଼ି ମାୟା ମୋହେ। ତାଙ୍କ ପୋଷଣେ ଚିନ୍ତା କରେ ଦଗ୍ଧି ମରେ ଦୁଃଖ ଘରେ। କରେ ଦୁରିତ ଦୁଃଖ ମାନ ଏମନ୍ତେ ମୁନିଏ ଅଜ୍ଞାନ। ଅସତୀ ଦୁଷ୍ଟ ନାରୀ ଘରେ ବିବିଧ ଛନ୍ଦ ମାୟା କରେ। ତାର ସୁବେଶ ପ୍ରିୟା ଥାଇ ସେବକ ଜନ ପ୍ରାୟ ହୋଇ। ତାହାର ବାକ୍ୟ ବିଲଙ୍ଘନ କରି ନ ପାରେ ରାତ୍ର ଦିନ। ତାହାଙ୍କୁ ସମ୍ଭୋଗ କରଇ ଏକାନ୍ତେ ତାଙ୍କ ସଙ୍ଗେ ଥାଇ। ସେ ମନ ଇନ୍ଦ୍ରିୟ ହରିଣୀ ତାଙ୍କ ପ୍ରତ୍ୟକ୍ଷେ ନିତ୍ୟ ପ୍ରାଣୀ। ସେ ନାରୀ ବସେ ବିହରଇ ନିଶି ଦିବସ ମନ ଦେଇ। ତାହାଙ୍କ ସୁଖ ଭୋଗ ପ୍ରୀତି ନରକେ ଓଟାରି ପକାନ୍ତି। ନରକ ବୋଲି ଯାକୁ କହି ସ୍ତ୍ରୀ ସମ୍ଭୋଗ ସୁଖ ଏହି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରି ମାଣି। ବାଳକ କୋମଳ ବଚନ ତା ଶୁଣି ଅତି ତୋଷ ମନ। ସେ ବାଳ ଗାବନ୍ତଣେ ନୀତି ତହିଁ ଅର୍ପିତ ଗାବନ୍ତଣ ଗୀତ ତହିଁ ଅର୍ପିତ କରେ ଚିତ। ସେ ସର୍ବ ସୁଖକର ମନେ ଯେ ହିତ ନ ଜାଣେ ଅଜ୍ଞାନେ। ସେ ଗୃହ ଅତି କୂଟ ଧର୍ମ କରଇ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ ତହିଁ ପଡ଼ିନ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ ନାନା ବ୍ୟାପାରେ ଦୁଃଖେ ଧାଇଁ। ସେ କ୍ଲେଶ ଅତି ସୁଖ ମଣେ
କେବଳ ମୁହେ ନ ପ୍ରମାଣେ କୁଟୁମ୍ବ ପ୍ରପୋଷଣ ଥାଇ ବହୁତ ଧନ ଉପଯାଇ ବହୁତ ହିଂସା ଯେବେ କରେ କର୍ମ ପୋଷେ ନିରନ୍ତରେ ଯାହାକୁ ପୋଷେ ଦୁଃଖେ ନୀତି ନରକ ଭୁଞ୍ଜେ ଦେହ ଅନ୍ତେ ଯାହାକୁ ପୋଷେ ଦୁଃଖ ନିତ୍ୟ ନରକେ ଭୁଞ୍ଜେ ଦେହ ଅନ୍ତେ ତାହାକୁ ସତତ ପୋଷଇ ଆପଣା ସୁଖ ନ ବାଞ୍ଛଇ ଯେବେ କ୍ଷୁଧାରେ ମରୁଥାଇ ତାହାକୁ ଅଗ୍ରତେ ଭୁଞ୍ଜାଇ ତେବେ ଭୁଞ୍ଜଇ ଅବଶେଷ ଏ କର୍ମ ଧର୍ମ ଯାଇ ନାଶ ତଦନ୍ତେ ଲଭେ ଅଧୋଗତି ଏହା ନ ବୁଝେ ଦୃଷ୍ଟମତି ସେ ଯେବେ ଦୈବ ସଂଯୋଗ ବିନିଷ୍ଟ ହୁଏ କର୍ମଯୁଗ ପୁଣି ଜୀବିକା ଆରମ୍ଭ ସେହି ଯଦ୍ୟପି ନାଶ ଯାଇ ପୁଣି ଆରମ୍ଭେ ବାରମ୍ବାର କୁଟୁମ୍ବ ଅର୍ଥେ ମୂଢ଼ ସମର୍ଥପଣ ଥିବା ଯାଏ ତା ତହିଁ କରଇ ଉପାଏ ତହୁଁ ହଇଲେ ଅସମର୍ଥ ଲୋଭେ ଚିନ୍ତଇ ପର ଅର୍ଥ ଲୋଭ ବଢ଼ାଇ ପର ଧନେ ନରକ ଭୟକୁ ନ ମାନେ ନିନ୍ଦିତ କର୍ମ ହରେ ଦିନ କୁଟୁମ୍ବ ଅର୍ଥେ ଅଭାବେଣ ଏମନ୍ତ ମନ୍ଦ ଭାଗି ହୋଇ କୁଟୁମ୍ବ ପୋଷି ନ ପାରଇ ଏଣୁ ହରଇ ପରଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ ଦରିଦ୍ର ଜୀବନେ ବଞ୍ଚଇ ନାନା ପଦ ପୀଡ଼ା ପାଇ ବୃଥା ଉଦ୍ୟମ ଫୁଟି ରହେ ଆଉ ସମ୍ପଦ କେବେ ନୁହେଁ ସର୍ବଦା ଭଜଇ କୃପଣ କରଇ ନିତ୍ୟ ଅର୍ଥ ଦାନ ଅର୍ଥ ବିହୀନେ ଚିନ୍ତା କୂଳେ ଶରୀର ଦୁଃଖତା ନିର୍ମଳେ ଶ୍ୱାସ ଉଠଇ ନିରନ୍ତର ଏମନ୍ତ ନାଶଇ ଶରୀର ଅତ୍ୟନ୍ତ ବୃଦ୍ଧ ଭାବ ପାଇ କୁଟୁମ୍ବ ପୋଷି ନ ପାରଇ ସମର୍ଥ ହୀନେ ନିଜ ଘରେ ବଞ୍ଚଇ ଅତିଥି ବ୍ୟବହାରେ ତାହାଙ୍କୁ କେହି ନ ଗଣନ୍ତି ନାନା ବଚନେ ଗାଳି ଦିଅନ୍ତି ଚୌର୍ଯ୍ୟ ବନ୍ଦୀ ପ୍ରାୟ ହୋଇ ପ୍ରାଭବ ଭର୍ସନା ସହି ଦାରାତନୟ ଆଦି ଯେତେ ଆବର ଛାଡ଼ିଲେ ତୁରିତେ ଯେବା ଆବର ପୂର୍ବେ ଥିଲା ସେ ସର୍ବ ସ୍ନେହ ସବୁ ଗଲା ମରଣ ନିକଟ ହୋଇଲେ ବୈରାଗ୍ୟ କେବେ ନ ଭଜିଲେ ଧାରାତନୟ ଭକ୍ଷତାର ଦିଅନ୍ତି ଅତି ହତାଧାର ପୁଞ୍ଜଇ ଗୃହାନ୍ତରେ ଯାଇ ଶଙ୍କିତେ ସ୍ୱାନ ପ୍ରାୟ ହୋଇ ଚିନ୍ତାର୍ଥ ଜ୍ୱରେ ଦୁଃଖ ମନେ ରୋଗ ବଢ଼ଇ ପ୍ରତିଦିନେ ଆହାର ବିନେ ଚିନ୍ତା ନପାରେ ମନ୍ଦ ହୁତା ଛନେ ନପାରେ ମନ୍ଦ ହୁତାସନେ ଆହାର ଅଳପ ଭକ୍ଷଇ ଦୁର୍ବଳେ ଉଠି ନ ପାରଇ ଗୃହ ବାହାରେ ଆସି ରହେ କଫ ବିକାରେ ଶକ୍ତି ନୁହେଁ କଫେ ପୂରିତ ନାଡ଼ି ମାନ ଶ୍ୱାସ ନ ଚଳଇ ସମାନ ଯେଣୁ ପବନ ମନ୍ଦ ହୋଇ ବଚନ ନ ପାରଇ କହି ସର୍ବଦା ଉଠେ କାଶ ଶ୍ୱାସ ଏଣୁ ଲଭଇ ବହୁ କ୍ଲେଶ କଣ୍ଠ କରଇ ଘୁରୁ ବଚନ ନୁହଇ ବାହାର କଣ୍ଠ କରଇ ଘୁର ବଚନ ନୁହଇ ବାହାର ବାଲି ସଜ୍ଜାରେ ନେଇ ସ୍ୱାଇ ବନ୍ଧୁବାନ୍ଧବେ ବେଡ଼ି ତହିଁ ସେ ସର୍ବ କରନ୍ତି ରୋଦନ ଶ୍ରବଣେ ଡାକନ୍ତି ସଗନ ହେତାତ ବୋଲି ଯେ ଡାକଇ ତା ଗୁଣ ଭାଳିକେ ରୋଦଇ ନାନା ପ୍ରକାରେ ସେ ରୋଦନ୍ତି ତା ଦୁଃଖ କେହି ନ ଘେନନ୍ତି କେହୁ ଡାକନ୍ତି ପୁତ୍ର ଭାଇ ପତ୍ନୀ ଡାକନ୍ତି ହେ ଗୋସାଇଁ ପୀଡ଼ିତ ମୃତ୍ୟୁ ଦୁଃଖ ଘରେ କୁଟୁମ୍ବ ଭରଣ ବ୍ୟାପାରେ ଶୁଣ ଜନନୀ ଏକଚିତେ ସଂସାର ଦୁଃଖ ସୁଖ ଏତେ ମନ ନିବଷ୍ଟି ତହିଁ କଲା ଇନ୍ଦ୍ରିୟ ଜିଣି ନ ପାରିଲା ତେଣୁ ହୋଇଲା ମୃତ୍ୟୁ ତାର ଏ ଦଣ୍ଡ ଅତି ଭୟଙ୍କର ବନ୍ଧୁବାନ୍ଧବ ଶୋକାକୁଳେ ତା ଦୁଃଖ ଭୋଗିକେ ନୋହିଲେ ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ ସେ ବେ ତେଜିଲେ ବିମୁଖେ ପ୍ରାଣ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ ତାର ବ୍ୟଥାରେ ନଷ୍ଟମତି ଚେତନା ରହିତ ହୁଅନ୍ତି ତଦନ୍ତେ ଯମଦୂତ ବେନି ଆସନ୍ତି ଦଣ୍ଡ ଫାସ ଘେନି ପାପୀଙ୍କୁ ଘେନି ଯିବା ପାଇଁ ସକ୍ରୋଧ ନୟନେ ଅନାଇ ସେ ଦୂତ ଅତି ଭୟଙ୍କର କୁପିତ ନୟନ ଗଭୀର ତାଙ୍କ ଦର୍ଶନେ ପାପୀ ଜନ ହୃଦୟ ଭୟ କମ୍ପମାନ ଆରତେ ଛାଡ଼େ ମଳମୂତ୍ର ସମ୍ଭାଳି ନୁହେଁ କଫ ଗାତ୍ର ରମ୍ଭା ବଲ୍ଲଭ ପ୍ରାୟ ହୋଇ ସର୍ବାଙ୍ଗ ସତ୍ୱରେ କମ୍ପଇ ଯାତନା କଳେବରେ ନେଇ ବଳେ ବାନ୍ଧନ୍ତି ଫାସ ଦେଇ ନିଅନ୍ତି ଘୋର ଦୀର୍ଘ ବାଟ ଦଣ୍ଡନ୍ତି ଯେନେ ରାଜଭଟ ନିୟନ୍ତେ କରନ୍ତି ତାଡ଼ନା ଭୟ ହୃଦୟ କମ୍ପମାନ ପଥରେ ଗମନ୍ତି କୁକୁର ରୋଷେ କାଟନ୍ତି ତା ଶରୀର ଦର୍ଶନ ତୀକ୍ଷଣେ ଖଣ୍ଡ ଖଣ୍ଡ ବେଗେ ଭକ୍ଷନ୍ତି ତାର ପିଣ୍ଡ ବିକ୍ରମ କରନ୍ତି ଭକ୍ଷଣ ରୋଦନ କାତର ଉଚ୍ଚେଣ ସେ ଅତି କଷ୍ଟେ ଭୟ ପାଇ ନିଜ ପାତକ ସୁମରଇ ଉଠି ପଡ଼ଇ ସେ ବିକଳ ସେ ଘୋର ଦଣ୍ଡେ ଦଣ୍ଡ ଭୟା କଳେ ক্ষুধা পিপাস দুঃখতর পথরে নিয়ন্তি সত্তর সে পথ অতি তত্ত্ব বল ঝাঙ্কে পবন দাদা নল তহু সন্তাপে দুঃখ ভয়ে পুষ্টেণ পীড়ন্তি নির্দয়ে তহি
ତପଧ ବାଲୁକାରେ ପ୍ରବେଶ କରାଇ ସତରେ ଗମଇ ଅତି କଷ୍ଟ ଭରେ ନଗଲେ ମାରନ୍ତି ନିର୍ଭରେ କ୍ଷଣେ ବିଶ୍ରାମ ନ କରନ୍ତି ଅନେକ ଘୋର ଶାସ୍ତି ଦିଅନ୍ତି ଆଶ୍ରୟ ଉଦୟ ନ ମିଳେ ସମର୍ଥହୀନ ଭୟ ଚଳେ ପଡ଼ି ଉଠଇ ଦୁଃଖ ଶ୍ରମେ ମୂର୍ଚ୍ଛିତ ହୁଏ ଜ୍ଞାନ ଭ୍ରମେ ସେ ଦୁଃଖ ଦୟା ନ କରନ୍ତି ଦୁଃସହ ଦଣ୍ଡ ମାର୍ଗେ ନିଅନ୍ତି ଗହନ ଘୋର ଅନ୍ଧକାରେ ନିଅନ୍ତି ପାପି ସେ ସତ୍ୱରେ ଏମନ୍ତ ଦୁଃଖେ ପାପି ଜନ ପ୍ରବେଶ ଯମର ଭୁବନ ৯୩,୦୦୦ ଯାହାର ସେ ହାମାତ ସଂଖ୍ୟାରେ ସେ ବାଟର ଯାହାର ସେ ବାଟର ବେନିତାତ୍ରୟ ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ ତହିଁ ଦଣ୍ଡନ୍ତି ପ୍ରତିକ୍ଷଣେ ସମସ୍ତେ ସର୍ବାଙ୍ଗ ଚରଣେ ତଦନ୍ତେ ଦହନ୍ତି ଅନଳେ ରୋଦନ ନିର୍ଘାତ ଚହଳେ ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ କ୍ଷୁଧାରେ ହୁଏ ଜ୍ଞାନ ଫଳ ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାନ୍ତି ଗ୍ରାସ ଅଥବା କାଟି ଦେଇ କର ତାହା ପକେଇ ପାପିବର ବୃଦ୍ଧ କୁକୁର ଯମପୁରେ ପାପୀଙ୍କୁ ବେଡ଼ିଣ ସତ୍ୱରେ ଓଟାରି ନିଅନ୍ତି କରି ଟାଣ ତଥାପି ନ ଛାଡ଼ଇ ପ୍ରାଣ ସର୍ପ ବୃଚିକ ତମସାଦି କୋପେ କାଟନ୍ତି ନିରବଧି ହସ୍ତଚରଣ ଖଣ୍ଡ ଖଣ୍ଡ ପାପିକୁ କାଟି ଦିଅନ୍ତି ଦଣ୍ଡ ହସ୍ତି ସମ୍ମୁଖେ ଦିଅନ୍ତି ନେଇ ସେ ପାଦେ ମାଡ଼ି ଉଟା ରହି ଦଶନ ଶରୀର ମାରନ୍ତି ପର୍ବତ ଶରୀରୁ ପକାନ୍ତି ତଦନ୍ତେ ଖାତ ଖୋଳି ରୁଧି ଧୂପ କରାଇ ନିରବଧି ବୁଡ଼ାଇ ରଖନ୍ତେ ଜଳରେ ପଥର ଲଦିତା ଉପରେ ଆକୁଳେ ରୋଦଇ ବିକଳେ ମୁଣ୍ଡ ପିଟନ୍ତି କୋପା ନଳେ ତାମିଶ୍ର ଆଦି ଯେ ତାମସା କେବେ ତା କରିବା ତାମିଶ୍ର ଆଦି ଯେ ଯାତନା କେବେ ତା କରିବା ବର୍ଣ୍ଣନା ପାତକୀ ସକଳ ଭୁଞ୍ଜଇ ସୁକର୍ମ ପାଶେ ବନ୍ଦୀ ହୋଇ ଦୁର୍ଜୟ ବୃକ୍ଷ ବିନିଷ୍ଠୁର ବନ୍ଧନେ ଫୁଟେ ନିରନ୍ତର ତହୁ ନ ପାରେ ପାପି ଯାଇ ନାନା ପ୍ରକାରେ ପୁଣ୍ୟ ଦାୟୀ ଯେତେ ଅଛନ୍ତି ନର ନାରୀ ଯାତନା ଦୁଃଖେ ସର୍ବସରି ଉଭୟ ସଙ୍ଗେ ତେ ହୁଏ ନରକ ଦୁଃଖ ଭୁଞ୍ଜେ ମୋଏ ମୋ ମାତା ଦେଖ ସୁଖୀ ସୁବିଚାର ନରକ ସ୍ୱର୍ଗ ସୁବିଚାରେ ନରକ ସ୍ୱର୍ଗ ଏଇଟାରେ ନରକ ଯାତନା ଏତକ ସ୍ୱର୍ଗଟି ନାନା ଭୋଗ ସୁଖ ନରକ ଯାତନା ଏତକ ସ୍ୱର୍ଗଟି ନାନା ଭୋଗ ସୁଖ ଏବେନି ବୁଝି ପରିମାଣି ବିବେକ ମୁଖେ ଶାସ୍ତ୍ର ଶୁଣି ଏରୂପେ କୁଟୁମ୍ବ ଯେ ପୋଷେ ନିଜ ଉଦର ପରି ତୋଷେ ଏବେନି ସଙ୍ଗତେ ନ ଯାଇ ଛାଡ଼ିନ ଏକାନ୍ତେ ଚଳଇ ଭୁଞ୍ଜଇ ଆପେ କର୍ମ ଫଳ ଏ ଅର୍ଥେ ନାହିଁ ବଳିଆର ପ୍ରତେଜି ନିଜ କଳବର ଏକା ସେ ଗମେ ନିଜ ପୁର ଅଧର୍ମ ପ୍ରାଣୀ ହିଂସା କରି ଯେ ଦେହ ପାଶେ ସେଇ ଭରି ସେ ଦେହ ସ୍ନେହ ତେଜି ପାଇଁ ପାପୀଙ୍କ ପୃଷ୍ଠରେ ବସଇ କୁଟୁମ୍ବ ପ୍ରପୋଷଣ ଫଳ ତାହାଙ୍କୁ ଯେତେକ ସମ୍ବଳ ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ ସେ ପାପ ଈଶ୍ୱର ଦିଅନ୍ତି ପାପୀ ତାହା ଏକାନ୍ତେ ଭୁଜନ୍ତି ଧନ ରାଇ ଯେନେ ନର ଭୋକରେ ଯେସନେ ଆତୁର ତେସନ ପାପ କରେ ପ୍ରାଣୀ ବ୍ୟାକୁଳେ ଭୁଞ୍ଜେ ପୁଣି ସେ ଦୁଃଖ ନ ଭୁଞ୍ଜଇ ପରେ ତେସନ ନରକ ଆହାର କେବଳ ଅଧର୍ମ ଆଚରି କୁଟୁମ୍ବ ପୋଷଣେ ଭରି ସେ ଗମେ ଅନ୍ଧ ତମିଶ୍ରାକୁ ଉଦ୍ଧାର କାହିଁ ନାହିଁ ତାକୁ ସେ ଅନ୍ଧ ତମିଶ୍ରା ନିର୍ଭୟେ ନରକ ମାନଙ୍କ ନିର୍ଣ୍ଣୟେ ମରଣେ ଦହନ ହୁଅନ୍ତେ ନରକ ଭୁଞ୍ଜଇ ଏକାନ୍ତେ ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ ଶ୍ୱାନ ଶୁକର ଆଦି ଯୋନି ପାପି ଲୋଭଇ କର୍ମ ଘେନି ଏ ପାପ ଯାତନା ଯୋଗାନ୍ତେ ପବିତ୍ର ହୁଏ ବାକ୍ୟ ଅନ୍ତେ ତଦନ୍ତେ ନର ଦେହ ପାଇ ଏଥେ ସଂଶୟ ନ ଘଟଇ 30 ଅଧା ସମାପତ ଭଣଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ 82 ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ 30 ଅଧ୍ୟାୟ।